ଭାଇ, ଦିଲ୍ଲୀରେ ଗୋଟେ ଅଜବ ଘଟଣା ମୋ ସାଙ୍ଗରେ ଘଟିଲା। ଘଟିଲା କ'ଣ, ମୁଁ ଆଜ୍ଞା ଗୋଟେ ଛକ ପାଖରେ ଠିଆ ହେଇଥିଲି ଟିକେ ପାନ ଗୁଆ ଖାଇବାକୁ। ସେଠି ମୋର ଗୋଟେ ସାଙ୍ଗ ଆସିକି ବାଇକ୍ ଧଡ଼କିନା ଘେରି ଘେରି କରି ରଖିଦେଲା ମୋ ପାଖରେ। ମୁଁ କହିଲି, "ଆରେ, କ'ଣ ହେଲା? ତୁ କ'ଣ ଏତେ ଜୋର କ'ଣ ଗାଡ଼ି ଚଲାଉଛୁ? ମାର୍କେଟ ଭିତରେ ଧୀରେ ଚଲାଉନୁ, ପିଲା ଛୁଆ କାରବାର ହେଉଛନ୍ତି।" "ହଁ ସାଙ୍ଗ, ତୁ ଗୋଟେ କାମ କର, ମୋ ବାଇକ୍ଟା ଟିକେ ରଖିଥା, ମୁଁ ଟିକେ ଯାଉଛି ଆଉଛି।" ଦୌଡ଼ି ଦୌଡ଼ିକି ଗଲା ବାଇକ୍ଟାକୁ ଥୋଇ ଦେଇକି। ମୁଁ ସେଇଠୁ ଭାବୁଛି, ଆରେ ଭାଇ, ସେ ବାଇକ୍ଟାକୁ କାହିଁ ଥୋଇ ଦେଇ ଗଲା? ଚାବିଟାକୁ ନେଇଯାଇଛି, ମୁଁ ଠିଆ ହେଇଛି। ଆଉ ସେ ଭାଇ 2 ଘଣ୍ଟା ପରେ ମୋ ପାଖକୁ ଆସିଲା। ମୁଁ କହିଲି, "ଆରେ ସାଙ୍ଗ, ତୁ 2 ଘଣ୍ଟା ହେଲା ବାଇକ୍ ମୋ ପାଖରେ ଥୋଇ ଦେଇ କୁଆଡ଼େ ଯାଇଥିଲୁ କିରେ? ବାଇକ୍ ଥୋଇକି କାହିଁ ଯାଇଥିଲୁ?" "ନା ରେ, ମୋ ବାପା ଫୋନ୍ କଲେ ଆଉ ତୋ ବୋଉ ଦେହ ଖରାପ, ତୁ ଦୌଡ଼ି ଦୌଡ଼ି ମୋ ପାଖକୁ ଆସ।" ଭାଇ, ମୋ ମୁଣ୍ଡ ଖରାପ। କିଛି ବୁଝିପାରିଲେ ଆପଣ?